ଦାବି ମାନି ନିଅ ମାନି ନିଅ ମାନି ନିଅ ତମ ଚଲିଲେ ଇଲେକ୍ସନ ଆମର କାଟିଲା କନେକ୍ସନ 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 ଗତକାଲି ବିଏମ୍ସିର ନୂଆ ଗାଇଡ୍ଲାଇନ୍ ଆସିବା ପରେ ଆଜି ଦେଖିବାକୁ ମିଳିଛି କିଛି ଏପରି ଦୃଶ୍ୟ। ଭୁବନେଶ୍ୱର କଳ୍ପନାସ୍ଥିତ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ଧାରଣା ଦେଲେ ଭୁବନେଶ୍ୱର ଟେଣ୍ଟ କ୍ୟାଟରର ପାୱାର ଲାଇଟ୍ ଓ ସାଉଣ୍ଡ ସଂଘ। ରାଜଧାନୀରେ ବିବାହ ବ୍ରତ ଶୁଦ୍ଧିକ୍ରିୟା ଇତ୍ୟାଦି ସାମାଜିକ କାର୍ଯ୍ୟକ୍ରମରେ ସର୍ବାଧିକ 50 ଲୋକଙ୍କୁ ଅନୁମତି ଫଳରେ ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେବ ବୋଲି ଅଭିଯୋଗ କରିଛନ୍ତି। ପୂର୍ବ ନିଷ୍ପତ୍ତି ମୁତାବକ 250 ଲୋକଙ୍କୁ ଅନୁମତି ଦେବାକୁ ଦାବି କରିଛନ୍ତି। ତେବେ ବିଏମ୍ସିର ଏହି ରାତି ଅଧିଆ ନୂଆ ଗାଇଡ୍ଲାଇନ୍କୁ ବିରୋଧ କରି ସଂଘ ବିଏମ୍ସି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରାଯିବା ସହ ରାସ୍ତାରୋକ କରିବାକୁ ଚେତାବନୀ ଦେଇଛନ୍ତି। ଦୀର୍ଘ 2 ମାସ ତଳେ ଆମକୁ ନୂଆ ଗାଇଡ୍ଲାଇନ୍ କଲେ ମାନେ 250 ଲୋକ ସାଙ୍ଗେ ସାଙ୍ଗେ ଇଲେକ୍ସନ ସରିଲା ସବୁ ସରିଲା ସାଙ୍ଗେ ସାଙ୍ଗେ ଗୋଟେ ରାତିରେ ନିୟମ ଚେଞ୍ଜ ହେଇଗଲା 50 ଲୋକ। ଆଜ୍ଞା ଦେଖନ୍ତୁ ଆମକୁ ରୋଗରେ ମାରିବେନି, ଇଏ ଆମକୁ ଭୋକରେ ମାରିବାକୁ ଯୋଜନା କରୁଛନ୍ତି। ସମସ୍ତେ ରାସ୍ତା ଉପରେ ପେଟ୍ରୋଲ ଲଗାଇକି ମରିବୁ, ତାପରେ ସରକାର ଦେଖାଯାଉ କ'ଣ କରିବ। ସରକାର ଆମକୁ ବର୍ତ୍ତିବାକୁ ଦେଉନି, ମାରିବାକୁ ବି ଦେଉନି। ନିୟମ ଆଜ୍ଞା 250 ଲୋକରେ ଆଜ୍ଞା କିଏ ନବ ବାହାଘର କହିଲେ ଦେଖିବା କିଏ ନେବେ। ଆଜ୍ଞା ଆପଣ ନିଜେ ଚିନ୍ତା କରନ୍ତୁ, ଆମେ 2 ବର୍ଷ ହେଲା ଆମ ଜୀବିକା ହରେଇଲୁ, ବଞ୍ଚିବୁ କେମିତି, ଲୋନ୍ ଦବୁ କେମିତି, ଘର ଭଡ଼ା ଦବୁ କେମିତି, ନିଜେ ଚିନ୍ତା କରନ୍ତୁ। ସେପଟେ ଆଗକୁ ପାର୍ବଣ ଓ ଶୀତ ଆସୁଥିବାରୁ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏପରି କଟକଣା କରାଯାଇଥିବା ବିଏମ୍ସି କମିଶନର କହିଛନ୍ତି। ତେବେ ଏହି ନିୟମାବଳୀ ମଙ୍ଗଳବାରଠାରୁ ଭୁବନେଶ୍ୱରରେ ଲାଗୁ ହେବ। ଆଗକୁ ବିବାହ ବ୍ରତଘର ଶୁଦ୍ଧିକ୍ରିୟା ଆଦି କାର୍ଯ୍ୟକ୍ରମରେ ଯେଉଁ ଗହଳି ହେଉଛି ତାକୁ ରୋକିବାକୁ ସହାୟକ ହେବ ବୋଲି କହିଛନ୍ତି। ତେବେ ଆଜିର ନିୟମାବଳୀ ସବୁଦିନ ପାଇଁ ନୁହେଁ, ଆଗକୁ ଯଦି ସ୍ଥିତିରେ ପରିବର୍ତ୍ତନ ଆସେ ତେବେ ଆଗକୁ ନିୟମାବଳୀ ଉପରେ ରିଭ୍ୟୁ କରାଯିବ ବୋଲି ସେ କହିଛନ୍ତି। ଯେହେତୁ ଫେଷ୍ଟିଭାଲ ସିଜନ୍ ଆସୁଛି ଏବଂ ଆମେ ଚାହୁଁନୁ କି ଏ ଫେଷ୍ଟିଭାଲ ସମୟରେ ଆମେ ସତର୍କତା ପାଳନ ନ କରୁ ଆଉ ଆମର ପଜିଟିଭିଟି ରେଟ୍ ବା ଆମର କେସ୍ ସଂଖ୍ୟା ବଢ଼ିଯାଉ, ସେଥିପାଇଁ ଏ ପ୍ରକାରର ଷ୍ଟେପ୍ସ ନିଆହେଇଛି। ଯାହା ବି କୋଭିଡ଼ର ଗାଇଡ଼ଲାଇନ୍ସ ବାହାରୁଛି ସେ ଗାଇଡ଼ଲାଇନ୍ସଟା ଏମିତି ନାହିଁ କି ଦ୍ୟାଟ୍ ଇଜ୍ ଫର୍ ଅନ୍ଲିମିଟେଡ୍ ପିରିୟଡ଼। ଆମର ଯଦି କୋଭିଡ଼ର ସିଚୁଏସନ୍ ଆହୁରି ଇମ୍ପ୍ରୁଭ୍ ହେଲା ଆମେ ସେଟାକୁ ପୁଣି ରିଭ୍ୟୁ କରିକି ସେଟା ତା ଉପରେ ନିଷ୍ପତ୍ତି ନେବୁ। ତେବେ ଭୁବନେଶ୍ୱରର ବିଭିନ୍ନ ବଜାର ଓ ସାଧାରଣ ସ୍ଥାନରେ ଅନେକ ଭିଡ଼ ଦେଖିବାକୁ ମିଳୁଛି, ଏପରିକି ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ମଧ୍ୟ ଶହ ଶହ ଲୋକ ଏକାଠି ହେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବିବାହ ବ୍ରତ ପାଇଁ ଏ କଟକଣା କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।